ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସଦର ମହକୁମାସ୍ଥିତ ମା ବରମୂଳେଇ ପୀଠରେ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଓଡ଼ିଶା ବ୍ରାହ୍ମଣ ସମାଜର ତୃତୀୟ ବାର୍ଷିକ ବୈଠକ ସମାଜସେବୀ ଶିଶିର କୁମାର ଆଚାର୍ଯ୍ୟଙ୍କ ଆବାହକତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଫାର୍ମାସିଷ୍ଟ ଭାଗବତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ସମାଜର ସମ୍ପାଦକ ରାଜୀବ ଲୋଚନ ଷଡ଼ଙ୍ଗୀ, ମୁଖ୍ୟ ଅତିଥି ଜିଲ୍ଲା ସଭାପତି ହରିପ୍ରସାଦ ହୋତା, ସମ୍ପାଦକ ମହେନ୍ଦ୍ର ଶତପଥୀ, ପ୍ରତିଷ୍ଠାତା ସଭାପତି ପଦ୍ମନାଭ ରଥ, ରାଜ୍ୟ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଦାସ, ଅବସରପ୍ରାପ୍ତ ସେନା କର୍ମଚାରୀ ବସନ୍ତ କୁମାର ହୋତା ଓ ଶିକ୍ଷାବିତ୍ତି ଲମ୍ବୋଦର ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବ୍ରାହ୍ମଣମାନଙ୍କୁ ଏକତ୍ରିତକରଣ କରି ସେମାନଙ୍କର ଉନ୍ନତି ଆଣିବା ଦିଗରେ କାର୍ଯ୍ୟ କରିବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ସମସ୍ତ ସଦର ମହକୁମାରେ ଏଭଳି କାର୍ଯ୍ୟକ୍ରମ ବ୍ରାହ୍ମଣ ସମାଜର ଉନ୍ନତି କଳ୍ପେ ଆୟୋଜନ କରାଯିବ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।